ଭଗବାନଙ୍କ ସୃଷ୍ଟିର ଏକ ବିଶେଷ ବ୍ୟକ୍ତିତ୍ୱ ମୁଁ ସବୁଠୁ ଅଲଗା ସବୁଠୁ ଭିନ୍ନ କିନ୍ତୁ ରଖେ ନିଜର ଏକ ସ୍ୱତନ୍ତ୍ର ଅସ୍ତିତ୍ୱ ସବୁବେଳେ ବି ଏଇଟା ରିଭିଲ୍ ହେଉଛି ମାନେ ଆସୁଛି ଗୋଟେ ଗୋଟେ ତାର ସ୍କ୍ରିନ୍ ଗୁଡ଼ାକ ଏଇଟା ମୋ ଲାଇଫ୍ର ଆଉ ଥରେ ଥରେ ମୋତେ ପେନ୍ ଦେଇ ଯାଉଛି କାରଣ ଯେତେବେଳେ ମୁଁ ଘର ଛାଡ଼ିଥିଲି ରାତି 12ଟାରେ ଫ୍ୟାମିଲି ମେମ୍ବର ବିକଜ୍ ଅଫ୍ ମାଇ ଜେଣ୍ଡର ମାନେ ମୋ ସାନ ଭାଇ ମୋ ଘର ଲୋକ ଯେମିତି ମୋ ସାଙ୍ଗରେ କରା ହେଇଥିଲା ଯାହା ବି ହେଇଛି ଏବଂ ଇଭେନ୍ ମୋ ସାଙ୍ଗରେ ଯେଉଁ କମ୍ୟୁନିଟିର ବି ଯେଉଁ ଟର୍ଚର୍ ହେଇଛି ଯେତେବେଳେ ଟ୍ରାନ୍ସଜେଣ୍ଡର୍ସମାନଙ୍କୁ ସେକ୍ସ ୱାର୍କ ବା ବେଗିଂ ପ୍ରଫେସନ୍ରେ ନ ଆସି ମୁଖ୍ୟ ସ୍ରୋତରେ ସାମିଲ ହେବା କିଛି ଆମର ରାଜ୍ୟ ସରକାରଙ୍କର ଯେଉଁ ଯୋଜନା ଅଛି ସେଥିରେ ଅନ୍ତର୍ଭୁକ୍ତ ହେବା ପାଇଁ ଚେଷ୍ଟା କରୁଥିଲି ମୁଁ କମ୍ୟୁନିଟି ତରଫରୁ ବି ବହୁତ ମାନେ ଶିକାର ହେଇଛି ଭାଓଲେନ୍ସର ମାଡ଼ ଖାଇଛି ଲଣ୍ଡା କରିଛନ୍ତି ବହୁତ ଜିନିଷ ପ୍ରୋବ୍ଲେମ୍ ହେଇଛି ବଟ୍ ମୁଁ କେବେ ହାରିନଥିଲି ମୋ ଲାଇଫ୍ରେ ଆଉ ମୁଁ କେବେ ଭାବିନଥିଲି କି ଯେ ନା ମୁଁ ମଧ୍ୟ ସେଇ ଲାଇନ୍ରେ ଯିବି ବୋଲିକିନି ଏଇଟା ଗୋଟେ ମୋ ପାଇଁ ଗୋଟେ ମାନେ ଗୋଟେ ବହୁତ ଗୋଟେ ଭଲ ଖୁସିର ଦିନ କିନ୍ତୁ କେବେ ଭାବିନଥିଲି ମୋ ଲାଇଫ୍ରେ କି ଗୋଟେ ଇନ୍ସପିରେସନ୍ ହେବ ମୋ ଷ୍ଟୋରୀ ଜୀବନରେ ଆଉ ଅନ୍ୟମାନଙ୍କୁ ଗୋଟେ ପ୍ରେରଣା ସୃଷ୍ଟି କରିବ ଯେତେବେଳେ ସିନେମା ଆସେ ଆଉ ଲୋକଙ୍କର ଦେଖେ ଧୋନିର ଲାଇଫ୍ ଷ୍ଟୋରି ଯଦ୍ୱାରା କ୍ରିକେଟର୍ସ ଫିଲ୍ମ ଷ୍ଟାର୍ସମାନଙ୍କର ଆମେ ତାଙ୍କି ଯେ ଲାଇକ୍ ଦେ ଟୁ ବିଗ୍ ସଟ୍ସ ସେମାନଙ୍କର ଲାଇଫ୍ର ଷ୍ଟୋରିକୁ ନେଇକିନି ଗୋଟେ ଚର୍ଚ୍ଚିତ ଲୋକଙ୍କର ଷ୍ଟୋରିକୁ ନେଇକିନି ଯିବା ଠିକ୍ ଅଛି ବଟ୍ ଆମେମାନେ ଯେ ଜୀବନରେ ଏତେ ସଂଘର୍ଷ କରୁଛୁ ଲୋକମାନେ ଆମକୁ ଆଜି ହ୍ୟୁମାନ୍ ବି ଦେଖୁନାହାନ୍ତି ମଣିଷ ବୋଲି ବି କାଉଣ୍ଟ କରୁନାହାନ୍ତି ପାଖରେ ବସେଇବା ବା ପାଖରେ ଛିଡ଼ା ହୋଇଥିବା ପୁଅକୁ ଲୋକମାନେ ଭାବନ୍ତି ଯେ ସେ ତା ବୟଫ୍ରେଣ୍ଡ ମେ ବି ସେ ଭାଇ ହେଇଥାଇପାରେ ବା କ'ଣ ହେଇଥାଇପାରେ ଆରେ ତୁ କ'ଣ ସେଇ ଗ୍ରୁପ୍ର ଲୋକ କି ବୋଲି ଏମିତି ଯେଉଁ କମେଣ୍ଟ କରନ୍ତି ଏସବୁ ଜିନିଷ ବହୁତ ପେନ୍ଫୁଲ୍ ଜୀବନରେ ବହୁତ କଷ୍ଟ ମୁଁ ଡେଫିନେଟ୍ଲି ଅନୁରୋଧ କରିବି କି ଯେତେବେଳେ ପରିବାର ବି ମୋ ପାଖରେ ନଥିଲେ ଯେମିତିକି ସେତେବେଳେ ମିଡ଼ିଆ ଆମମାନଙ୍କୁ ସେଇ ଯେଉଁ ଅସ୍ତିତ୍ୱ ସରକାରଙ୍କ ପାଖରୁ ଅସ୍ତିତ୍ୱ ମାନେ ଅଧିକାର ଛଡ଼େଇ ଆଣିବାରେ ସମାଜରେ ଗୋଟେ ଜାଗାରେ ଛିଡ଼ା ହେବାରେ ବହୁତ ସହଯୋଗ କରିଥିଲେ ତ ଆଜି ବି ଏ ମୁଭିକୁ ଗୋଟେ ହିଟ୍ କରିବା ବା କମର୍ସିଆଲ୍ ପର୍ପଜ୍ରେ ଗୋଟେ ବହୁତ ଗୁଡ଼ିଏ ରେଭିନ୍ୟୁ ଜେନେରେଟ୍ କରିବା ପାଇଁ ଆଇ ଡୋଣ୍ଟ ୱାଣ୍ଟ ବଟ୍ ମୁଁ ଚାହିଁବି କି ଯେ ଘରେ ଘରେ ଲୋକଙ୍କ ପାଖରେ ଏ ଷ୍ଟୋରୀ ପହଞ୍ଚୁ ପରିବାର ଲୋକ ଜାଣନ୍ତୁ କି ଯଦି ତାଙ୍କ ଘରେ କାଲି ଏଭଳି ଯଦି ସନ୍ତାନଟେ ହେଉଛି ତାହେଲେ ତା ସାଙ୍ଗେ କେମିତି ଟ୍ରିଟ୍ କରିବା ଦରକାର ମୁଁ ଅନୁରୋଧ କରିବି ପ୍ରତ୍ୟେକ ଘରୁ ବାପା ମା' କାରଣ ଆମେ ବି ଆପଣମାନଙ୍କର ସନ୍ତାନ କାହାର ନା କାହାର ଭଉଣୀ ବା କାହାର ନା କାହାର ଭାଇ ହିସାବରେ ଜନ୍ମ ହୋଇଥିଲୁ ତ ଆମମାନଙ୍କୁ ଏତେ ଘୃଣା କାହିଁକି ଆଟଲିଷ୍ଟ ଆସନ୍ତୁ ଏବଂ ଏ ମୁଭିକୁ ପ୍ରଚାର ପ୍ରସାର କରନ୍ତୁ ସୋ ଦ୍ୟାଟ୍ କି ଲୋକ ସେନ୍ସିଟାଇଜ୍ ହୋଇପାରିବେ ଥ୍ୟାଙ୍କ ୟୁ ସୋ ମଚ୍ ଯେଉଁ ମେସେଜଟା ସେମାନେ ଦେଉଛନ୍ତି ସେଇଟା ବହୁତ ଟାଇମ୍ଲି ଆଉ ବହୁତ ରେଲିଭେଣ୍ଟ କାରଣ ଏ ଯେଉଁ ଥାର୍ଡ ଜେଣ୍ଡର ବିଷୟରେ ଲୋକଙ୍କର ଅଲଗା ଅଲଗା ପରସେପ୍ସନ୍ ଅଛି ଅଲଗା ଅଲଗା ବାୟସ୍ ଅଛି ଆଉ ଗୋଟେ ଏକ୍ସ ପୋଲିସ ଅଫିସର ଭାବରେ ମୁଁ ତ କହିବି ଆମମାନଙ୍କର ତ ୟାଙ୍କ ଏଇ ଯେଉଁ କମ୍ୟୁନିଟି ବିଷୟରେ ଗୋଟେ ବହୁତ ନେଗେଟିଭ୍ ସେଟ୍ ଗୋଟେ ଓରିଏଣ୍ଟେସନ୍ ଅଛି ଆଉ ସେଇ ଯୋଗୁଁ ପୋଲିସ ଠୁ କେଉଁଠି ନା କେଉଁଠି ଏଇ ଯେଉଁ ପର୍ଟିକୁଲାର ଜେଣ୍ଡର ଏଇ ପର୍ଟିକୁଲାର କମ୍ୟୁନିଟି ବହୁତ ନା ବହୁତ ତାଙ୍କୁ ଅତ୍ୟାଚାର ବି ମିଳିଛି କେତେବେଳେ ଏକ୍ସରସାଇଜ୍ ବି ହେଇଛି ତା ସହ କାରଣ ଥାଏ କାରଣ ନାଇଟ୍ ରାଉଣ୍ଡ ମାଉଣ୍ଟ ରାଉଣ୍ଡ ଆମେ ଯେଉଁ କେତେବେଳେ କରୁ ପେଟ୍ରୋଲିଂ କଲାବେଳେ ଆମେ ଦେଖୁ ଏମ୍ କିଛି ଥାର୍ଡ଼ ଜେଣ୍ଡର ଛିଡ଼ା ହେଇଛନ୍ତି କିଛି ଗ୍ୟାରିଜ ମାନେ ଗୋଟେ ଲାଉଡ଼ ଡ୍ରେସ୍ ପିନ୍ଧିକି ରାସ୍ତା କଡ଼େ ଛିଡ଼ା ହେଇଥିବେ ନ୍ୟାଚୁରାଲି ଆମେ ଭାବୁ ଏମାନେ ସବୁ ରାତି ଅଧରେ ଛିଡ଼ା ହେଉଛନ୍ତି ଏମାନେ ପ୍ରଷ୍ଟିଟ୍ୟୁସନ୍ କରୁଥିବେ କିମ୍ବା ଲୋକଙ୍କୁ ଜବରଦସ୍ତି କିଛି ମାଗିକି ନେଉଛନ୍ତି ଏଇଭଳିଆ ଆମ ମନରେ ଥାଏ କିନ୍ତୁ ଯେତେବେଳେ ମୁଁ ନିଜେ ଗୋଟେ ପଲିଟିକାଲ୍ ଏରିଆରେ ଆସିଲି ଏମାନେ ସେ ମିଶାମିଶି କଲି ମୋର ବହୁତ ବହୁତ ମୋର ଆଟିଚ୍ୟୁଡ଼୍ ଚେଞ୍ଜ ହୋଇଗଲା କାରଣ ଗୋଟେ ତାଙ୍କର ଏମ୍ପାଥି ତାଙ୍କ ପାଇଁ ବିଲ୍ଡ ହେଲା କିନ୍ତୁ ମୋତେ ଲାଗୁଛି ଡିଟେଲିଂ କେମିତି ହେଇଛି କ'ଣ ହେଇଛି ଏ ପିକ୍ଚର୍ ଦେଖିଲା ପରେ ସେ ଯାହା କହିଲେ ଟ୍ରେଲର ଭିତରେ ଯାହା ଜଣାପଡ଼ିଲା ଏମାନେ ରାଇଟ୍ ଫ୍ରମ୍ ବିଗିନିଂ ଗୋଟେ ବାୟୋପିକ୍ ଭଳିଆ ଜଣଙ୍କ ଉପରେ କରିଛନ୍ତି